आज विश्व कविता दिवस अवसर में ମୁଁ ଯେଉଁ କବିତାଟି ଆବୃତ୍ତି କରିବାକୁ ଯାଉଛି କବିତାର ଶୀର୍ଷକ ସୃଷ୍ଟି ବି କବିତା ଲେଖେ। ଅନାଦି କାଳରୁ କବିତା ଲେଖୁଛି କବି। ଗ୍ରହରୁ ଗ୍ରହାନ୍ତର, ମାଟିରୁ ଆକାଶ, ଆକାଶରୁ ମାଟି, ମେଘରୁ ବିଜୁଳି, ବିଜୁଳିରୁ ମେଘ, ପଲ୍ଲବିତ ପାଦପର ମର୍ମର ଶବ୍ଦ, ଝରଣାର କୁଳୁ କୁଳୁ ନାଦ, ପକ୍ଷୀର କଳରବ, ପଶୁର ମାର୍ମିକ ଉଦ୍ଘୋଷ, ସୃଷ୍ଟି ପ୍ରଳୟର ମହାତାଣ୍ଡବ, ସବୁ ଶବ୍ଦର କବିତା କେବଳ ପ୍ରକୃତି ଲେଖିଛି। ମାଟି ମାଗିଛି ଅବିଶ୍ରାନ୍ତ ବର୍ଷା ଆକାଶକୁ ଜୀବମଙ୍ଗଳ ପାଇଁ। ମାଟି ମାଗିଛି ଅବିଶ୍ରାନ୍ତ ବର୍ଷା ଆକାଶକୁ ଜୀବମଙ୍ଗଳ ପାଇଁ। ଆକାଶ ଗାଇଛି କବିତା ତା ଶବ୍ଦରେ, ପବନ ବି କବିତା ଗାଏ ତା ହୃଦୟରେ, ଫୁଲ ବି କବିତା ଶୁଣେ ମଧୁପର ମଧୁ ଗୁଞ୍ଜରଣେ, ଦେହ ବି କବିତା ଲେଖେ ପ୍ରଶ୍ୱାସ ବାୟୁରେ ନିଶ୍ୱାସରେ। ବିଶ୍ୱାସ ନାହିଁ ଏ ଦେହର କବିତାକୁ, ବିଶ୍ୱାସ ନାହିଁ ଏ ଦେହର କବିତାକୁ। ଅଣଚାଶ ପବନର ଫାଟକ ଖୋଲିଲେ ଷଠି ଘର, ବନ୍ଦ ହେଲେ ଶୂନ୍ୟ ଘଟର କବିତା ବି ଶୂନ୍ୟ ହୋଇଯାଏ। ବନ୍ଦ ହେଲେ ଶୂନ୍ୟ ଘଟର କବିତା ବି ଶୂନ୍ୟ ହୋଇଯାଏ।